ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନମ ପ୍ରିୟଦର୍ଶିନୀ। ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ରଜ ପର୍ବର ବିଶେଷତ୍ୱ ଉପରେ କିଛି କହିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିରୁ ରଜ ପର୍ବ ଏକ ନିଆରା ପର୍ବ ରୂପେ ପରିଗଣିତ। ପ୍ରତ୍ୟେକ ଓଡ଼ିଆ ଏ ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ଓଡ଼ିଶାର ଏହା ହେଉଛି ପ୍ରଧାନ ପର୍ବ। ଏହା 3 ଦିନ ଧରି ପାଳିତ ହୁଏ। ଏହା ବର୍ଷା ଋତୁର ଆଗମନର ଆରମ୍ଭରେ ପାଳିତ ହୁଏ। ବିଶେଷତଃ ଏହା ଝିଅମାନଙ୍କ ପାଇଁ ମୁଖ୍ୟ ଅଟେ। ଓଡ଼ିଆ ମାସ ଆଷାଢ଼ରେ ରଜ ସଂକ୍ରାନ୍ତି ପଡ଼େ, ଯାହାକୁ ମିଥୁନ ସଂକ୍ରାନ୍ତି କହନ୍ତି। ଇଂରାଜୀ ମାସ ଅନୁଯାୟୀ ଜୁନ୍ ମାସର ପ୍ରାୟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ରଜ ଉତ୍ସବ ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତି ଏବଂ ତା ପରଦିନଟି ଶେଷ ରଜ ବା ଭୂମି ଦହନ ନାମରେ ପରିଚିତ। ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ପର୍ବରେ କୃଷକମାନେ 3 ଦିନ ଧରି ବିଶ୍ରାମ ନେବା ସହିତ କୁମାରୀ କନ୍ୟା ଓ ନବବିବାହିତା ବୋହୂମାନେ ନବବସ୍ତ୍ର ପରିଧାନ ପୂର୍ବକ ଖୁସି ଆନନ୍ଦରେ ମାତି ଉଠନ୍ତି। ସେମାନଙ୍କ ବେଶଭୂଷା ଓ ଭାବଭଙ୍ଗୀରେ ପୂରା ପରିବାରରେ ଖୁସିର ଲହରୀ ଖେଳିଯାଏ। ଶ୍ରମପ୍ରିୟ ଓଡ଼ିଆ କୃଷକ ଏହି ସମୟରେ ଭୂମି କର୍ଷଣ କାର୍ଯ୍ୟରୁ ନିବୃତ୍ତ ରହି ହସଖୁସିରେ ବିଭିନ୍ନ କ୍ରୀଡ଼ା କୌତୁକରେ ମାତି ରହନ୍ତି। ଘରେ ଘରେ ନାନା ପ୍ରକାରର ସ୍ୱାଦିଷ୍ଟ ପିଠାପଣା ଓ ଭୋଜିଭାତର ମଉଜ ଲାଗି ରହେ। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହୋଇଥିବାରୁ ଗାଁ ତୋଟା ନାନା ପ୍ରକାରର ଦୋଳିରେ ଭରପୁର ହୋଇଥାଏ। ସମସ୍ତ ଭେଦଭାବକୁ ଭୁଲି ଝିଅ ବୋହୂମାନେ ଦୋଳି ଖେଳରେ ମାତିଥାନ୍ତି। ଗାଁ ଗାଁ ଭିତରେ ଖେଳର ପ୍ରତିଯୋଗିତା, ନୃତ୍ୟ ଗୀତର ଆୟୋଜନ ସାମାଜିକ ସହାବସ୍ଥାନ ଆଣିଦିଏ। ରଜ ସଂକ୍ରାନ୍ତି ପରଦିନକୁ ଭୂମି ଦହନ ବା ଭୂମିଦାହ କୁହାଯାଏ। ଏହି ଦିନ ଭୂମି କର୍ଷଣ କରାଯାଏ ନାହିଁ। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼ ବୋଲି କୁହାଯାଏ। ଏହା ଓଡ଼ିଶାର ଏକ ପ୍ରଧାନ ପର୍ବ। ଏହି ପର୍ବ କୃଷକମାନଙ୍କୁ କର୍ତ୍ତବ୍ୟର ପ୍ରେରଣା ଦେଇଥାଏ। ଏହି ପର୍ବ 3 ଦିନ ଧରି ଖୁବ୍ ଆନନ୍ଦରେ ପାଳିତ ହୁଏ। ଏହାଦ୍ୱାରା ପରସ୍ପର ମଧ୍ୟରେ ଏକତା, ବନ୍ଧୁତା ଓ ସହଯୋଗର ଉନ୍ନତ ହୋଇଥାଏ। ଆମ ଜୀବନକୁ ସରସ ଓ ମଧୁମୟ କରିବା ପାଇଁ ରଜ ପର୍ବର ଗୁରୁତ୍ୱ ରହିଛି। ତେଣୁ ଆସ ଆମେ ମହା ଆନନ୍ଦରେ ଏହି ପର୍ବକୁ ସ୍ୱାଗତ କରି ପାଳନ କରିବା। ମୋ ତରଫରୁ ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ।